ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 26 ସେପ୍ଟେମ୍ବର 2025। ଆଜିର 20ଟି ତାଜା ଖବର। ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭୁବନେଶ୍ୱରରେ କାଲି ସକାଳୁ ଜୋରଦାର ବର୍ଷା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଜଳ ଜମା ହେବାରୁ ଲୋକମାନେ ଯାତାୟାତ ବିପଦରେ ପଡ଼ିଥିଲେ। ବର୍ଷାର କାରଣରୁ ସ୍କୁଲ, କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଳମ୍ବରେ ପହଞ୍ଚିଥିଲେ। ନମ୍ବର 2, କଟକ ଜିଲ୍ଲାର ମହାନଦୀରେ ପାଣି ସ୍ତର ବଢ଼ିଥିବାରୁ ପ୍ରଶାସନ ଉଚ୍ଚ ସତର୍କତା ଜାରି କରିଅଛି। କୃଷକମାନଙ୍କୁ ତାଙ୍କ ଚାଷରେ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। 3, ପୁରୀ ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥା କଟକଣା ହୋଇଥିଲା। ଲୋକମାନେ ମଧ୍ୟ ଧାରାବାହିକ ଭାବରେ ପହଞ୍ଚିଥିଲେ। ନମ୍ବର 4, ସମ୍ବଲପୁରରେ ଧାନ କାଟିବା ଋତୁ ଆରମ୍ଭ ହୋଇଅଛି। କୃଷକମାନେ ବହୁତ ଖୁସିର, କାରଣ ଏବେର ବର୍ଷାରେ ସମୟରେ ଭଲ ହୋଇଥିବାରୁ ଫସଲ ଭଲ ହୋଇଛି। ନମ୍ବର 5, ଭଦ୍ରକରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଅଛି। ନମ୍ବର 6, ବ୍ରହ୍ମପୁର ଶିକ୍ଷକ ଦିବସ ଉପଲକ୍ଷେ ବିଭିନ୍ନ ସ୍କୁଲରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଛାତ୍ରମାନେ ନିଜ ଶିକ୍ଷକଙ୍କୁ ସମ୍ମାନ କରିଥିଲେ। ନମ୍ବର 7, ବଲାଙ୍ଗୀରରେ ଜଳ ସଞ୍ଚୟ ପ୍ରକଳ୍ପ କାମ ତୀବ୍ର ଗତିରେ ଚାଲିଅଛି। ପ୍ରଶାସନ କହିଛି, ଏହାର ସମ୍ପୂର୍ଣ୍ଣ ହେଲେ 20ଟି ଗାଁରେ ପାଣି ଯୋଗାଇବେ। ନମ୍ବର 8, ରାଉରକେଲାରେ ଏକ ବଡ଼ ଶିଳ୍ପ ପ୍ରକଳ୍ପ ଶୁଭ ଆରମ୍ଭ ହୋଇଛି। ଏଥିରେ ହଜାର ହଜାର ଯୁବକଙ୍କୁ ଚାକିରି ସୁଯୋଗ ମିଳିବାର ଆଶା ରହିଅଛି। ନମ୍ବର 9, କେନ୍ଦୁଝରରେ ପାହାଡ଼ ଅଞ୍ଚଳରେ ଭାରୀ ବର୍ଷାରେ ଭୂସ୍ଖଳନ ହୋଇଅଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ନମ୍ବର 10, ମୟୂରଭଞ୍ଜରେ ପ୍ରାଚୀନ ମନ୍ଦିର ପୁନରୁଦ୍ଧାର କାମ ଚାଲିଅଛି। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ନମ୍ବର 11, ଖୋର୍ଦ୍ଧାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସହସ୍ରାଧିକ ଯୁବକ ଓ ସ୍ୱୟଂସେବୀ ଏଥିରେ ଯୋଗ ଦେଇଥିଲେ। ନମ୍ବର 12, ଗଞ୍ଜାମରେ ମାଛ ଧରାଳିମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିଛି ସହିତ ନୂତନ ନୌକା ଏବଂ ଜାଳ ବଣ୍ଟନ କରାଗଲା। ନମ୍ବର 13, ଅନୁଗୁଳରେ କୋଇଲା ଖଣିରେ ଶ୍ରମିକମାନଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ସେମାନେ ଦରମା ବୃଦ୍ଧି କରିବାକୁ ଆନ୍ଦୋଳନ କରୁଛନ୍ତି। ନମ୍ବର 14, ନୟାଗଡ଼ରେ ଜଳାଶୟ ପାଖରେ ମାଛ ଉତ୍ପାଦନ ବୃଦ୍ଧି ପାଇଅଛି। ଏହାରୁ ସ୍ଥାନୀୟ ଲୋକମାନେ ଆର୍ଥିକ ଲାଭ ପାଉଛନ୍ତି। ନମ୍ବର 15, ସୁନ୍ଦରଗଡ଼ରେ ଏକ ବିଶେଷ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଛି। ଶିଶୁ ଓ ଯୁବକମାନେ ଉତ୍ସାହିତ ଭାବରେ ଯୋଗ ଦେଇଥିଲେ। ନମ୍ବର 16, କନ୍ଧମାଳର ଆଦିବାସୀ ଅଞ୍ଚଳରେ ବିଦ୍ୟୁତ ସୁବିଧା ଯୋଗାଣ ହୋଇଛି। ଗାଁ ଲୋକେ ଖୁସିରେ ପରିପୂର୍ଣ୍ଣ ହୋଇଛନ୍ତି। ନମ୍ବର 17, ଯାଜପୁରରେ ବଡ଼ ମେଳା ଆୟୋଜିତ ହୋଇଛି। ବେପାରୀ ଓ ଲୋକମାନେ ଭିଡ଼ ଦେଖିବାକୁ ମିଳିଥିଲା। ନମ୍ବର 18, ନବରଙ୍ଗପୁରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଅଛି। ଶତାଧିକ ରୋଗୀ ମାଗଣା ଚିକିତ୍ସା ସୁବିଧା ପାଇଲେ। ନମ୍ବର 19, ଢେଙ୍କାନାଳରେ ବିଶାଳ ପଥ ସଫାଇ ଅଭିଯାନ ଚାଲିଛି। ଯୁବକମାନେ ସ୍ୱୟଂସେବୀ ଭାବରେ ଯୋଗ ଦେଇଥିଲେ। ନମ୍ବର 20, କଳାହାଣ୍ଡିରେ ନୂଆ ରାସ୍ତା ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏଥିରୁ ଗ୍ରାମୀଣ ଅଞ୍ଚଳରେ ଯାତାୟାତ ସୁବିଧା ବୃଦ୍ଧି ପାଇବ।